ଆଜ୍ଞା ଦେଖନ୍ତୁ, କହିବାକୁ ଗଲେ ସାହି ଜାତ, ଆମେ ଜାଣିପାରୁଥିବା ଜାତର ଅର୍ଥ ଯାତ୍ରା ଆଉ ସାହିର ଅର୍ଥ ସାହି, ଯେଉଁଠିକି ଆଜିକା ଦୁନିଆରେ ସାହି ସାହି ଭିତରେ ଝଗଡ଼ା ହୁଏ, ସେଠି ପୁରୀ ସାହି ସାହି ଭିତରେ ଭାଇ ଭାଇଚାରାର ସମ୍ପର୍କଟାକୁ ବଜାୟ ରଖିବା ପାଇଁ ସାହି ଜାତ ଚଲେଇଥାଏ। ଜାଗା ଆଖଡ଼ରେ ଯଦି କଥା ଉଠେ, ଆମେ ଜାଣି ରଖିବା ଦରକାର ଜାଗା ଆଖଡ଼ ଥିଲା କ'ଣ ପାଇଁ ବା ଅଛି କ'ଣ ପାଇଁ। ଯେତେବେଳେ ପୂର୍ବ କାଳରେ ମନ୍ଦିରକୁ ବାରମ୍ବାର ଆକ୍ରମଣ କରାଯାଉଥିଲା, ଜାଗା ଆଖଡ଼ରେ ପୁରୀର ବୀରମାନେ ସବୁବେଳେ ପରିଶ୍ରମ କରି କୁସ୍ତିଠୁ ଆରମ୍ଭ କରି ଖଣ୍ଡା ଲଢ଼େଇ ସହିତ ନିଆବନାଟି ଖେଳି ସେମାନେ ଶିଖୁଥିଲେ କେମିତି ଉତ୍ତମ ଯୁଦ୍ଧ କୌଶଳରେ ଆମେ ପୁରୀକୁ ସୁରକ୍ଷିତ ରଖିପାରିବା। ଯେମିତି ରାମାୟଣଠାରୁ ଆରମ୍ଭ କରି ରାମ, କେବଳ ଆମେ ଜାଣିଛେ ରାମାୟଣରେ ରାମ ରାବଣକୁ ବଧ କରିଥିଲେ, କିନ୍ତୁ ରାବଣ କେତେ ଜ୍ଞାନୀ ଥିଲା ଆମେ ତାହା ଜାଣିବି ନାହୁଁ। ସାହି ଜାତରେ ରାବଣର ଜ୍ଞାନ ପାଇଁ ସଂସ୍କୃତର ଶ୍ଳୋକ ସହିତ ମେଢ଼, ନାଗା, ପରଶୁରାମ, ସହସ୍ର ଅର୍ଜୁନ ଏବଂ ଦଶାବତାର ଭଳି ବିଭିନ୍ନ ଚରିତ୍ର ବି ବାହାରନ୍ତି, କିନ୍ତୁ ଏହିସବୁ ଚରିତ୍ର ମୁଖ୍ୟ ଆକର୍ଷଣ ଏହା ଥାଏ କି କେମିତି ଆମେ ଦେଖେଇବୁ ଆମ ପରମ୍ପରା। ଆମେ ଏତେ ବିଜି ସମୟରେ ମଧ୍ୟ ଆମ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ, ଆଉ ଆମ ପରମ୍ପରା ସେ ପର୍ଯ୍ୟନ୍ତ ବଜାୟ ରଖିବୁ ଯେଉଁ ପର୍ଯ୍ୟନ୍ତ ଆମ ଶରୀରରେ ପ୍ରାଣ ଅଛି। ଏଇଟା ହେଉଛି ପୁରୀବାସୀଙ୍କର ଭଲ ପାଇବା, ସାହି ଜାତ ପାଇଁ ରହିଥିଲା, ରହିବ ଆଉ ଚିରଦିନ ପାଇଁ ରହିବ। ପୁରୀର ଐତିହ୍ୟ ହେଲା ଆମେ ଜଗନ୍ନାଥଙ୍କୁ ନେଇକିରି, ଯେହେତୁ ଜଗନ୍ନାଥ ଆମର ମୁଖ୍ୟ, ତାଙ୍କ ରୀତିନୀତିକି ନେଇକିରି ଆମର ସାହି ଜାତ ସାତ ସାହିରେ ଜାତଟା ହୁଏ। ପର୍ଟିକୁଲାର ଆମ ଏଇ ସାହି ଏଇ ସାତ ସାହି ଭିତରେ ହୁଏ ଜିନିଷଟା ହୁଏ। ଏଇ ଯେଉଁ ସାହି ଜାତଟା ଜଗନ୍ନାଥଙ୍କର ଯେତେଟି ମାନେ ପୁଣ୍ୟ ପର୍ବ ତା ସାଙ୍ଗେ ସଂସ୍କୃତ ଆଗକାଳରେ ଏଇ ଯେଉଁ ନାଗା, ମେଢ଼, ରାବଣ ଏସବୁ ଭଗବାନଙ୍କର ଭଗବାନଙ୍କୁ ମାନେ ଭଗବାନଙ୍କ ପାଇଁ ଏମାନେ ସୃଷ୍ଟି। ରାବଣର ପ୍ରଥମ ଦିନ ଆମର ଯେଉଁ ଲଙ୍କା ପ୍ରଥମ ଦିନ ରାବଣ ଯାଏ ସେଇଠି ଆଗ ଆଜ୍ଞାବଳ ଆଣିବ, ମେଢ଼ ନାଗା ସମସ୍ତେ ମହାପ୍ରଭୁ ପାଖକୁ ଯିବେ, ସେଠି ନୀତି ହେବ, ତାପରେ ବଲ୍ଲଭରେ ନୀତି ହେବ, ତାପରେ ସାତ ସାହିରେ ବୁଲିକି ସାତ ସାହିରେ ପ୍ରଥମେ ଆମର ହରଚଣ୍ଡୀ ସାହି ଜାତ, ତାପରେ ବାଲି ସାହି, ଏମିତି ଆମେ କ୍ରମ ଅନୁସାରେ ଜାତୀୟ ସବୁ ଲାଷ୍ଟ ଦିନ ଯେଉଁ ରାବଣ ପୋଡ଼ି ଯେଉଁ ସିଏ ରାବଣ ଯିବ ଆମର ଯେଉଁ ବଲ୍ଲଭରେ ରାବଣ ପୋଡ଼ି କାମ କରିକିରି ଏଇ ସାହି ଜାତ ଶେଷ ହୁଏ। ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହେଉଛି ସାହି ଯାତ୍ରା, ଏବଂ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ରାବଣୀ ପୋଡ଼ି ହେଉଥିବାବେଳେ ଏହି ଗୋଟେ ଶ୍ରୀକ୍ଷେତ୍ର ଗୋଟେ ଏମିତି ଜାଗା ଯେଉଁଠି ଏକାଧାରରେ ବିଷ୍ଣୁଙ୍କର ଜଗନ୍ନାଥଙ୍କ ପୂଜା ହେଉଥିବା ବେଳେ ସେହି ସମୟରେ ରାବଣଙ୍କର ସମ୍ମାନ ଦିଆଯାଏ, ରାବଣଙ୍କୁ ପୂଜା କରାଯାଏ, ରାବଣ ତାଟି ମଧ୍ୟ ପୂଜା କରାଯାଏ। ଆଜି ରାବଣର ଆମର ଯାତ୍ରା ସାହି ଯାତ୍ରାର ଷଷ୍ଠ ଦିନ, ଏବଂ ଏ ଗୋଟେ ପରମ୍ପରା ହେଉଛି କେବଳ ବୀର ଐଶ୍ୱର୍ଯ୍ୟର ପରମ୍ପରା ନୁହେଁ, ଏ ଜଗନ୍ନାଥ ସଂସ୍କୃତି ସହିତ ଏ ପରମ୍ପରା ମଧ୍ୟ ଜଡ଼ିତ ରହିଛି, ଯାହା ଦିନକୁ ଦିନ ଟିକେ ଅବକ୍ଷମ ହେଉଛି କାହିଁକିନା ଯୁବପିଢ଼ି ଆଗ୍ରହ ପ୍ରକାଶ କରୁନାହାନ୍ତି, ସରକାର ସେଥିରେ ବେଶୀ ସହଯୋଗ କରୁନାହାନ୍ତି। ତେଣୁ ଏହାର ଯେମିତି ଆଗକୁ ପରମ୍ପରା ବଞ୍ଚି ରହିବ ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଆଉ ଯେଉଁ ଐଶ୍ୱର୍ଯ୍ୟର ପରିପ୍ରକାଶ ରହିଛି ସମ୍ପୂର୍ଣ୍ଣ ରାମାୟଣର, ଆପଣ ଦେଖିବେ ଭାରତବର୍ଷର ସବୁଠୁ ବଡ଼ ବୋଧେ ଏହା ଗୋଟେ ଥିଏଟର ବୋଲି ଆମେ କହିପାରିବା, ଯେଉଁଠି ମୁକ୍ତାକାଶରେ ଏଡ଼ ବଡ଼ ଏତେ ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି, ରାମାୟଣର ସମ୍ପୂର୍ଣ୍ଣ ପରିବେଷଣ କରାହେଉଛି, ତେଣୁ ଏହାର ପ୍ରଚାର ପ୍ରସାର ମଧ୍ୟ ସମସ୍ତେ ପାଇଁ ପ୍ରୟାସ କରିବା ଆବଶ୍ୟକ। ନିଶ୍ଚିନ୍ତ ଭାବରେ ଏହା ହେଉଛି ଏକ ଭିନ୍ନ ପରମ୍ପରା, ଭିନ୍ନ ସଂସ୍କୃତି। ଏହା ପୃଥିବୀ ବିଶ୍ୱବରରେ ଓପନ୍ ପେଣ୍ଡାଲ ରାମଲୀଳା, ରାମଙ୍କର ଯାହା ଅଂଶଗ୍ରହଣ କରିଥାନ୍ତି ରାମଲୀଳାରେ ତାର ଝଲକ ଆପଣ ଆମ ଏଇ ସାହି ଯାତ୍ରା ହିଁ ଦେଖିଥାନ୍ତି। ବିଶ୍ୱ ଜଗତ ସଂସାରରେ ଏହି ପ୍ରକାର ଜିନିଷ ଦେଖିବାକୁ ମିଳିବନି। ନିଶ୍ଚିନ୍ତ ଭାବରେ ଏଇଟା ଭିନ୍ନ ଏବଂ ସ୍ୱତନ୍ତ୍ର ପରମ୍ପରା ପୁରୀ ସାହି ଯାତ୍ରା, ଅପୂର୍ବ। ଯେଉଁ ଯେଉଁ ରୂପ ଯେଉଁ ଯେଉଁ ରୂପର ମେଢ଼ର ପରିକଳ୍ପନା କରିହବନି। ମାଆଙ୍କର ଇଏ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଯୋଗୁଁ ପଳାଏ, ମା ସବୁ ନେଇଯାଆନ୍ତି। ଇଏ ହେଲା ମାଲିକାଣୀ, ଆଜ୍ଞା ମାଲିକାଣୀ ଆନ୍ଦୋଳ ନେଇଯାଏ। ମୋର ତ ଇଚ୍ଛା ଥିଲା ବନ୍ଦେଇବାରେ, ସେଇ ଯୋଗୁଁ ମୁଁ ବନ୍ଦେଇଛି ଜାଗାରୁ।